ଶ୍ରୀଯୁକ୍ତ ସ୍ୱର୍ଗତ ଗୋପାଳ ବେହେରା, ଶ୍ରୀଯୁକ୍ତ ହରି ସ୍ୱରାଜ ଯିଏକି ଆମର ଜେଜେବାପା ହେବେ, ମୋ ପରିବାର ସିଏ ତାଙ୍କ ଉଦ୍ୟମ ବଳରେ ଏ କ୍ଲବର ପ୍ରତିଷ୍ଠା ହେଇଥିଲା। ବର୍ତ୍ତମାନ ଆଉ ତ ସମୟ ଆମ ପାଖରେ ନାହିଁ। ସଭା କାର୍ଯ୍ୟ ପରିଚାଳନା କରିବା ପୂର୍ବରୁ ମୁଁ ଆମ କ୍ଲବର ଫାଉଣ୍ଡର ବୟୋଜ୍ୟେଷ୍ଠ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ରଞ୍ଜନ କରିବି ସେ ସଭାକୁ ସମ୍ବୋଧନ କିଛି କରିବେ। ଶ୍ରୀଯୁକ୍ତ तृतीय दिन